ମୋଟି ଭାଉଜମାନଙ୍କର କେଉଁ ଅଙ୍ଗକୁ ଦବାଇ ଦେଲେ ସେମାନେ ପେଲା ଖାଇବା ପାଇଁ ପାଗଳ ହୋଇଯିବେ? ଏହାର ଉତ୍ତର ମୋଟି ଭାଉଜମାନଙ୍କର ଜଙ୍ଘକୁ ଦବାଇ ଦେଲେ ସେମାନେ ପେଲା ଖାଇବା ପାଇଁ ପାଗଳ ହୋଇଯିବେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ତାଙ୍କର ଜୀବନ କାଳ ମଧ୍ୟରେ ଅତି ବେଶୀରେ କେତେ ଥର ମା ହୋଇପାରିବେ? ଏହାର ଉତ୍ତର 40 ଥର ମା ହେଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ କେଉଁ ସମୟରେ ପେଲା ଖାଇଲେ ଘୋଡ଼ି ହେବା ପାଇଁ ଶୀଘ୍ର ରାଜି ହୋଇଯାଇଥାନ୍ତି? ଏହାର ଉତ୍ତର ଦିନ ସମୟରେ ପେଲା ଖାଇଲେ ଘୋଡ଼ି ହେବା ପାଇଁ ଶୀଘ୍ର ହୋଇଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚଉଠି ରାତିରେ କେଉଁମାନେ ବିଆରେ ନଗେହି ଗାଣ୍ଡିରେ ବାଣ୍ଡ ପୂରେଇକି ବେହିଥାନ୍ତି? ଏହାର ଉତ୍ତର ପୂର୍ବରୁ ଏକ୍ସପିରିଏନ୍ସ ଥିବା ବ୍ୟକ୍ତି ଚଉଠି ରାତିରେ ବିଆରେ ବାଙ୍ଘ ନ ପୂରେଇ ଗାଣ୍ଡିରେ ବାଣ୍ଡ ପୂରେଇକି ଗେହିଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ବାଣ୍ଡକୁ ସୁନ୍ଦର କରିବାକୁ ହେଲେ ବାଣ୍ଡରେ କେଉଁ ତେଲ ମାଲିସ କରିବାକୁ ପଡ଼ିବ? ଏହାର ଉତ୍ତର, କଳା ବାଣ୍ଡକୁ ସୁନ୍ଦର ଓ ଗୋରା କରିବାକୁ ହେଲେ ବାଣ୍ଡରେ ବାଦାମ ତେଲ ମାଲିସ କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ତାଙ୍କର କେଉଁ ଜିନିଷର ସବୁଠୁ ଅଧିକ ଯତ୍ନ ନେଇଥାନ୍ତି? ଏହାର ଉତ୍ତର, ଝିଅମାନେ ତାଙ୍କର ଦୁଇଟି ବୁଧର ସବୁଠୁ ଅଧିକ ଯତ୍ନ ନେଇଥାନ୍ତି। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ବୟସର ମହିଳାମାନେ ପେଲା ଖାଇବା ସମୟରେ କଣ୍ଡୋମ ବ୍ୟବହାର କରିବାକୁ ପସନ୍ଦ କରନ୍ତି ନାହିଁ? ଏହାର ଉତ୍ତର, 45 ବର୍ଷ ବୟସର ମହିଳାମାନେ କଣ୍ଡୋମ ବ୍ୟବହାର କରିବାକୁ ପସନ୍ଦ କରନ୍ତି ନାହିଁ।